ପ୍ରକୃତ ପ୍ରେମ 7 ଜନ୍ମର ବନ୍ଧନ, ଯାହା ଭଗବାନ ନିର୍ଣ୍ଣୟ କରି ପଠାଇଥାନ୍ତି। ସୁଖରେ ଦୁଃଖରେ ଦୁଇ ମଣିଷ, ଦୁଇ ଆତ୍ମାଙ୍କର ଏକ ଗଭୀର ସଂଯୋଗ, ଯେଉଁଠି ସେମାନେ ପରସ୍ପର ମଧ୍ୟରେ ହଜିଯାଆନ୍ତି। ଯେମିତି କୁହାଯାଏ, ପ୍ରେମ ମାନେନି ବାଡ଼ ଝଞ୍ଜା। ପ୍ରେମ କିଛି ବି କରିପାରେ, ଯେମିତି ଦୁଇ ମଣିଷର ସୁଖ ଦୁଃଖର ସାଥୀ, ଜନ୍ମ ଜନ୍ମର ସାଥୀ। ସମୟ ବଦଳିଲା, ଯୁଗ ବଦଳିଲା, ସୋସିଆଲ ମିଡ଼ିଆ ପ୍ରେମ ମଣିଷକୁ କ୍ଷତି କରୁଛି। କିନ୍ତୁ ଏମିତି ଏକ ଦୃଶ୍ୟ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଦେଖନ୍ତୁ ଥରେ ତ। କେମିତି ବୃଦ୍ଧ ବୃଦ୍ଧାଙ୍କୁ କାନ୍ଧରେ ବହି ରାସ୍ତାରେ ଯିବା ଦୃଶ୍ୟ। ଏ ଦୃଶ୍ୟ କହୁଛି, ସତରେ ଭଗବାନ ନିର୍ଣ୍ଣୟ କରି ପଠାଇଛନ୍ତି 7 ଜନ୍ମର ବନ୍ଧନ ପାଇଁ। ଏଇ ତ ସେଇ 7 ଜନ୍ମର ବନ୍ଧନ।